ସିଂସପା ବୃକ୍ଷର ଡାଳେ ହନୁ ମନେ ମନେ ଭାଳେ। ଏ ପଂକ୍ତିଟି ଶୁଣିଲେ ବୁଝି ହେଇଯାଉଛି ଅସ୍ମିତା ଅନୁଚିନ୍ତାରେ ଆମେ ଆଜି କେଉଁ କଥାବସ୍ତୁକୁ ନେଇ ଚର୍ଚ୍ଚା କରିବା। ହଁ, ଆପଣମାନେ ଠିକ୍ ଅନୁମାନ କରିଛନ୍ତି। ଆମେ ଆଜି ଚର୍ଚ୍ଚା କରିବା ଓଡ଼ିଶାର ପାରମ୍ପରିକ ଲୀଳା ନାଟକ ରାମଲୀଳା ସମ୍ପର୍କରେ। कहे आम कथा आम साप्रत गाथा आम नाच गीत भाषा आम संस्कृति संहिता सबु अछि सबु थिब रही रही कहूथिब केबे आमे भूलिबानी आम अस्मिता अस्मिता अनुचिंता अस्मिता ରାମଲୀଳା କାହିଁକି ଲୋକମାନଙ୍କର ଏତେ ପ୍ରିୟ? ରାମ ନାମ କେବଳ ମୁକ୍ତିର ମନ୍ତ୍ର ନୁହେଁ, ସଙ୍ଗୀତ ଗୀତ ବା ଅଭିନୟ ନୁହେଁ, ସ୍ଥାପତ୍ୟର ଐତିହ୍ୟ ବି ନୁହେଁ। ଏହା ଆତ୍ମାର ଉଚ୍ଚାରଣ, ଏକ ସ୍ୱତନ୍ତ୍ର ଭାବାଦର୍ଶର ମହାରୂପ। ଭାରତୀୟ ଦର୍ଶନରେ ବ୍ରହ୍ମ ସେହି ମହାରୂପର ଅନ୍ୟତମ ପ୍ରତୀକ। ସେହି ବ୍ରହ୍ମ ହେଉଛନ୍ତି ରାମ। ଭାରତୀୟ ଚେତନାରେ ସେ କାଳ କାଳ ଧରି ଜୀବନ୍ତ, ସକଳ ଆଦର୍ଶର ପ୍ରାଣବିନ୍ଦୁ। ଏବେ ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କରି ପୂଜା, ତାଙ୍କରି ଆରାଧନା, ରାମଲୀଳାର ଆସର। ରାମ କଥାକୁ ନେଇ କେତେ କେତେ ରାମାୟଣର ସୃଷ୍ଟି। ବାଲ୍ମୀକି ରାମାୟଣ, ମହାରାମାୟଣ, ମନ୍ତ୍ର ରାମାୟଣ, ଅଗ୍ନିବେଶ ରାମାୟଣ, ଶମ୍ଭୁ ରାମାୟଣ, ଦୁରନ୍ତ ରାମାୟଣ, ଶ୍ରବଣ ରାମାୟଣ ଇତ୍ୟାଦି। ଓଡ଼ିଶାର ରାମାୟଣ ବି ସେମିତି। ବିଚିତ୍ର ରାମାୟଣ, ବିଲଙ୍କା ରାମାୟଣ, ଜଗମୋହନ ରାମାୟଣ, ଅଧ୍ୟାତ୍ମ ରାମାୟଣ, ଏମିତି କେତେ କେତେ ରାମାୟଣ। ରାମଲୀଳା ପ୍ରଦର୍ଶିତ ହେଉଥିବା ରଙ୍ଗମଞ୍ଚ ବିଶେଷ କରି ମନ୍ଦିର ପାଖ, ମନ୍ଦିର ବେଢ଼ା, ଗାଁ ଦାଣ୍ଡ, ଆମ୍ବ ତୋଟା ବା ନଈକୂଳ ହୋଇପାରେ। ଏହି ରାମଲୀଳା ମୁଖ୍ୟତଃ ଦଶପଲ୍ଲା, ବିଶିପଡ଼ା, ନୟାଗଡ଼, ବୌଦ୍ଧ, ଅସୁରେଶ୍ୱର ଓ ଅନ୍ୟ ସ୍ଥାନରେ ଯଥା ମନ୍ଦିର ବା ପୀଠଗୁଡ଼ିକରେ ମଧ୍ୟ ଅନୁଷ୍ଠିତ ହୁଏ। ମନ୍ଦିର ଭିତରେ ତ ବିଭିନ୍ନ ପୂଜା ଅନୁଷ୍ଠିତ ହୁଏ, ମାତ୍ର ମନ୍ଦିର ବାହାରର ଦୃଶ୍ୟ ଭାରି ଉପଭୋଗ୍ୟ। ରାମଙ୍କର ବିଭିନ୍ନ ଲୀଳାର ଦୃଶ୍ୟ ଭିନ୍ନ ଭିନ୍ନ ପ୍ରକାରର ଏବଂ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଲୀଳା ମଧ୍ୟ ପ୍ରଦର୍ଶିତ ହୁଏ। ଅସୁରେଶ୍ୱରରେ ରାମଙ୍କ ଦାଣ୍ଡ ବୁଲା ଯାତ୍ରା। ରଥରେ ବସି ରାମ, ଲକ୍ଷ୍ମଣ, ରଘୁନାଥ ଜୀଉ ମନ୍ଦିରରୁ ବାହାରି ଯାତ୍ରା ଆରମ୍ଭ କରିଥାନ୍ତି। ଶୋଭାଯାତ୍ରାର ବିଶାଳ ପଟୁଆର। ଏ ଶୋଭାଯାତ୍ରା ସତରେ ଲୋଭନୀୟ। ବାଜା, ରୋଷଣୀ ଓ ନୃତ୍ୟ ଗୀତରେ ଉଛୁଳି ପଡ଼ୁଥାଏ ପରିମଣ୍ଡଳ। ମୁଖାଧାରୀମାନଙ୍କର ଚମତ୍କାର ଅଭିନୟ। ପ୍ରତ୍ୟେକ ଦର୍ଶକ ଏଠି ଜଣେ ଜଣେ ଅଭିନେତା, ଅଭିନେତ୍ରୀ। ଶୋଭାଯାତ୍ରା ଲାଗୁଥାଏ ଏକ ରାଜକୀୟ ଶୋଭାଯାତ୍ରା। ଲୋକମାନେ ମୁଗ୍ଧ ମନ୍ଦିତ। ରାମ ଲକ୍ଷ୍ମଣଙ୍କ ଦାଣ୍ଡବୁଲା ଶୋଭାଯାତ୍ରା ସକାଳ ପର୍ଯ୍ୟନ୍ତ ଚାଲେ। ଦଶପଲ୍ଲାର ରାମଲୀଳାର ଦୃଶ୍ୟ ବି ଏମିତି। ଏଠି କିନ୍ତୁ ରାମଚନ୍ଦ୍ର ଯାଆନ୍ତି ଜଙ୍ଗଲକୁ ଗଣ୍ଡା ଶିକାର କରିବାକୁ। ରାମ ରାବଣଙ୍କ ଯୁଦ୍ଧ ପ୍ରଶସ୍ତ ଦାଣ୍ଡରେ ଶତ ଯୁଦ୍ଧର ଭ୍ରମ ସୃଷ୍ଟି କରେ। ସରଗୁଡ଼ାକ ସାଏଁ ସାଏଁ ଆସୁଥାଏ, ଖଣ୍ଡା ଗଦା ବି ବୁଲୁଥାଏ। ଶେଷରେ ରାବଣ ପୋଡ଼ିରେ ଲୀଳା ଶେଷ ହୁଏ।
ବିଶିପଡ଼ାର ଲଙ୍କାପୋଡ଼ି ସ୍ୱତନ୍ତ୍ର। ଗାଁ ଶେଷ ମୁଣ୍ଡର ପଡ଼ିଆ, ସେଠି ଲଙ୍କାପୁର ବି ତିଆରି ହୋଇଥାଏ। ପଡ଼ିଆ ସାରା ମୁଖାଧାରୀ ଭାଲୁ ଓ ମାଙ୍କଡ଼ ବୁଲୁଥାନ୍ତି। ଏ ଦୋକାନରୁ କଦଳୀ ତ ସେ ଦୋକାନରୁ ମିଠା ଖାଉଥାନ୍ତି। କେଉଁ ଦର୍ଶକଙ୍କୁ ଗେଲ କରିଦେଉଥାନ୍ତି ତ କାହାକୁ କୁଣ୍ଡେଇ ପକାଉଥାନ୍ତି। ଶେଷରେ ହନୁମାନ ଆସନ୍ତି। ରାବଣପୁରରେ ଲାଙ୍ଗୁଡ଼ରୁ ନିଆଁ ଲଗାନ୍ତି। ନିଆଁର ତେଜ ଖୁବ୍ ଦୂରକୁ ଦିଶୁଥାଏ। ଏଠି ରାବଣ, କୁମ୍ଭକର୍ଣ୍ଣ ଓ ଇନ୍ଦ୍ରଜିତ ବଡ଼ ବଡ଼ କାଠ ଗଣ୍ଡିର ଖୋଳ ଭିତରେ ପଶି ଅଭିନୟ କରନ୍ତି। ବୌଦ୍ଧରେ ରାମଲୀଳା ତ ରୀତିମତ ମହୋତ୍ସବ। ମହାନଦୀ ଭିତରେ ଥିବା ଏକ ଟାପୁ ହୁଏ ଲଙ୍କା, ବୌଦ୍ଧ ସହର ଅଯୋଧ୍ୟା। କାଠ ମୁଖାର 10 ମୁଣ୍ଡ ଥିବା ବିରାଟକାୟ ରାବଣ ପୋଡ଼ିର ଦୃଶ୍ୟ ଏଠି ଅତି ଚମତ୍କାର। ଭଞ୍ଜନଗରର ରାମ ଲକ୍ଷ୍ମଣଙ୍କ ପ୍ରତିମା ରଥରେ ବସି ଅଭିନୟ ସ୍ଥଳକୁ ଯାଆନ୍ତି। ସମଗ୍ର ଭଞ୍ଜନଗର ରାମମୟ ହୋଇଉଠେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକମାନେ ବିଭୋର ହୋଇଉଠନ୍ତି। ଆମ ହଳଧର ଦାସଙ୍କ ଅଷ୍ଟାଦଶ ଶତାବ୍ଦୀରେ ରଚିତ ଅଧ୍ୟାତ୍ମ ରାମାୟଣ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ତାଳପତ୍ର ଚିତ୍ରରେ ସମ୍ପୂର୍ଣ୍ଣ ରାମଙ୍କର ଦର୍ଶନ ତତ୍ତ୍ୱକୁ ଆଙ୍କିବା କିଛି ସହଜ କଥା ନୁହେଁ। ଏହା ସମଗ୍ର ଭାରତବର୍ଷର ଏକ ଅନନ୍ୟ ତାଳପତ୍ର ପୋଥି, ଯେଉଁଥିରେ ରାମଙ୍କର ଲୀଳା ସମ୍ପୂର୍ଣ୍ଣ ଚିତ୍ରାୟିତ କରାଯାଇଛି। ଏହା ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ସଂରକ୍ଷିତ ରହିଛି। ଏସବୁ ଦେଖିଲେ ଲାଗେ ରାମଲୀଳା ଏକ ଇତିହାସ ନୁହେଁ, ମାତ୍ର ଅଭିନୟ ମାଧ୍ୟମରେ ଇତିହାସକୁ ବର୍ତ୍ତମାନ କରିଦେବାର ଅଭିଳାଷ। ରାମ, ଲକ୍ଷ୍ମଣ, ସୀତାଙ୍କୁ ଛାଡ଼ି ଅନ୍ୟ ଚରିତ୍ରମାନେ ମୁଖା ପିନ୍ଧି ଅଭିନୟ କରନ୍ତି। ମୁଖା ଏଠି ପଦାର୍ଥ ନୁହେଁ, ଭାବର କଳାତ୍ମକ ରୂପ। ଦର୍ଶକମାନେ ମୁଖା ମାଧ୍ୟମରେ ଅତୀତର ରାବଣ, ବିଭୀଷଣମାନଙ୍କୁ ଦେଖନ୍ତି। ରାମଲୀଳାର ବେଶଭୂଷା ବି ସେମିତି ଚିତ୍ତାକର୍ଷକ। ତେବେ ଏସବୁର ଦର୍ଶନ କ'ଣ ହୋଇପାରେ? ଏକ ଜଣା କଥାକୁ ଆମେ ବାରମ୍ବାର କାହିଁକି ଦେଖୁ? ଏସବୁକୁ କାହିଁକି ନାଟ୍ୟ ରୂପ ବା କଳା ରୂପ ଦେଉ? ଏହା ପଛର କାରଣ କ'ଣ ହୋଇପାରେ? ତାହା ହିଁ ବିଚାର୍ଯ୍ୟ। ଏହାକୁ ରାମଙ୍କ ଆଦର୍ଶର ମନ୍ତ୍ର ହିଁ କହିପାରିବା। ରାମଲୀଳା ଆମ ସମଗ୍ର ସାଂସ୍କୃତିକ ପରିମଣ୍ଡଳରେ ସଞ୍ଚରି ଯାଇଛି। ଅତୀତ ବର୍ତ୍ତମାନରେ ରୂପାନ୍ତରିତ ହୋଇଯାଇଛି। ରାମ ନାମ ହୋଇଯାଇଛି ମୁକ୍ତିର ମନ୍ତ୍ର, ଆମ ଅସ୍ମିତାର ସୂକ୍ଷ୍ମତମ ଅନୁଭବ। ଆପଣଙ୍କ ଭଲ ପାଇବା ଓ ମତାମତ ଆମକୁ ଆହୁରି ଭଲ ଭଲ ଅଧ୍ୟାୟ କରିବାକୁ ସହଯୋଗ କରିବ।